ବାରମ୍ବାର ବାଙ୍କି ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଯାଇଥିବା ବେଳେ ଗତ ଶୁକ୍ରବାର ଦିନ ଆପଣ ସିଧାସଳଖ ଜାଣିଥିବେ ଯେଉଁଭଳି ଭାବରେ ମହାନଦୀ ମୁଣ୍ଡଳୀ ବ୍ରିଜ୍ଠାରେ ହାତୀର ଉପଦ୍ରବ ଦେଖିବାକୁ ମିଳିଥିଲା ଏବଂ ହାତୀ ମଧ୍ୟ ଫସି ରହିଥିଲା। ତେବେ ଆଜି ମଧ୍ୟ ବାଙ୍କି କଇମୁଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ତେରଟିକିଆ ହାତୀ ଯାହା ଗତ ରାତିରେ ଏହି ଅଞ୍ଚଳକୁ ଆସିଥିଲା। ଆମେ ବର୍ତ୍ତମାନ ତାଜା ଚିତ୍ର ସେ ଜାଗାରେ ଦେଖାଉଛୁ ଯେଉଁଠି ଆମେ ପହଞ୍ଚିଛୁ। ସେହି ଜାଗାରେ ହାତୀ କାଲି ରାତିରେ ତେରଟିକିଆ ହାତୀ ପଲ ଏହି ଅଞ୍ଚଳକୁ ଆସିଥିଲା। ଯେଉଁ ଘର ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଏହି ଘର ପାଖରେ ହିଁ ହାତୀମାନେ ତେରଟିକିଆ ହାତୀ ଏଠି ଯାତାୟତ କରିଥିଲେ ଯାହା ଭୟଭୀତ ଅବସ୍ଥାରେ ଏ ଅଞ୍ଚଳବାସୀ ରହିଥିଲେ। ତ ବିଭିନ୍ନ ପ୍ରକାର ତାଙ୍କର ଯାହା ଗଛ ଲଗାଇଥିଲେ ଯେଉଁଟାକି ଦରକାରୀ ଗଛ ଯେଉଁ ଗଛଗୁଡ଼ିକ ସେମାନେ ନଷ୍ଟ କରିଦେଇଥିଲେ ଏବଂ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ତେବେ ଆମେ ବର୍ତ୍ତମାନ ସେହି ଜାଗାରେ ପହଞ୍ଚିଛୁ, ସେ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ। ଯେଉଁ ଲୋକମାନେ ଏଇ ଯାହାଙ୍କର ଘର ସେ ଲୋକ ଆମ ସହିତ ଯୋଡ଼ି ଯାଇଛନ୍ତି, କିଭଳି ଭାବରେ କାଲି ରାତିର ସେ ଘଟଣାକୁ ଦେଖୁଛନ୍ତି ଏବଂ କେତେ ହାତୀ ଆସିଥିଲେ ଏବଂ କ'ଣ ତାଙ୍କ ନଷ୍ଟ କରିଛନ୍ତି ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ କାଲି ରାତିରେ ଯେଉଁଭଳି ଭାବରେ ହାତୀ ଆସିଥିଲେ, କେତେ ହାତୀ ଆସିଥିଲେ, କ'ଣ ନଷ୍ଟ କରିଛନ୍ତି? କାଲି ରାତି 12ଟାରୁ ଗୋଟାଏ ଭିତରେ ହାତୀ ଆସିଥିଲେ। କାଲି ଆମର କଦଳୀ ଗଛ, କାଜୁ ଗଛ ସବୁ ଭାଙ୍ଗିକି ନଷ୍ଟ କରିଦେଇଛନ୍ତି। ଆମେ ଭୟରେ ଘରେ ପଶିକି ରହିଗଲୁ, ଆଉ ବାହାରି ପାରିଲୁନି ଆମେ। ଆମେ ସକାଳୁ ଦେଖିଲା ବେଳକୁ ଆମର କଦଳୀ ଗଛ, କାଜୁ ଗଛ ସବୁ ଭାଙ୍ଗି ଦେଇଛନ୍ତି। ତ କ'ଣ କ'ଣ କ୍ଷତି କରିଛନ୍ତି ଆଉ ଏଠି ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚିଲାଣି ଆପଣଙ୍କ ପାଖରେ? ନା ନା, ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ସେମାନେ ରାତିରେ ହାତୀକି ଘଉଡ଼ି, କାଜୁ ଫିଲ୍ଡକି ଘଉଡ଼ାଇ ଦେଇକି ପଳାଇଛନ୍ତି, ଆଉ ସମ୍ପୂର୍ଣ୍ଣ ବନ ଭିତରକୁ ତଡ଼ି ନାହାନ୍ତି, ଏଇ ବାହାରୁ ବାହାରୁ ଘଉଡ଼ାଇ ଦେଇକି ପଳାଇଛନ୍ତି। କେତେ ହାତୀ ଆସିଥିଲେ ଆପଣ? କାଲି 13ଟା ହାତୀ ଆସିଥିଲେ। କେମିତି ଆପଣଙ୍କ ଘର ପାଖରେ କେମିତି କ'ଣ ରହିଲେ, କେମିତି ଦେଖିଲେ, କେମିତି ସୁରକ୍ଷିତ ନିଜକୁ ରଖିଲେ? ଆମେ ଘରୁ ଝରକାକୁ ଖୋଲିକି ଦେଖିଲୁ ଯେ 13ଟା ହାତୀ ଆସିଥିଲେ, ଆଉ ଆମେ ଘରୁ ବାହାରିଲୁନୁ କାରଣ ବହୁତ ହାତୀ ଆସିଥିଲେ। ଆମେ ଯଦି ବାହାରିଥାନ୍ତୁ ସେମାନେ ଆମକୁ ମାରିଦେଇଥାନ୍ତେ। ସିଧାସଳଖ ମା ଅଛନ୍ତି, କିଛି ମାଆଙ୍କ ସହିତ ଆଲୋଚନା କରିବା ଘର ଯେ ମୁରବି ଅଛନ୍ତି। ଆଜ୍ଞା, କାଲି ରାତିରେ ଆପଣଙ୍କ ଘର ଟିକେ ହାତୀ ଆସିଥିଲା ଯାହା ସୂଚନା ଆମ ପାଖରେ ଅଛି, ଭାଇ ମଧ୍ୟ କହୁଥିଲେ। ହଁ, ଆସିଥିଲେ ଆସିଥିଲେ ଆମେ ଭୟରେ ବାହାରିଲୁନୁ। 13ଟିକିଆ ହାତୀ ଆସିଥିଲେ, ଆମ ଘର ଚାରିପଟ ବୁଲିଲେ, କଦଳୀ ଗଛ ଭାଙ୍ଗିଲେ, କାଜୁ ଗଛ ଭାଙ୍ଗିଲେ, ଆଉ ଅନ୍ୟ ଅନ୍ୟ ଗଛ ଭାଙ୍ଗିଲେ, ଆଉ ଆମେ ଝରକା ଖୋରିକି ଦେଖିଲା ବେଳକୁ ହାତୀ ପଶିଛନ୍ତି। ଆମେ ଆଉ ବାହାରିଲୁନୁ, ଭୟରେ ରହିଗଲୁ ଭିତରେ, ଆଉ ବନ ବିଭାଗ ଆସିକି ସେ ତଳି ଦେଇକି ପଳାଇଲେ। ସିଏ ସିଆଡ଼େ ରହିଲେ କାଜୁ ଫିଲ୍ଡରେ ହାତୀ, ଆଉ ଆମେ ଆଉ କବାଟ ଖୋଲିଲୁନୁ, ଆଉ ଏଗୁଡ଼ା ତ ସବୁ ଚାରିପଟେ ଏମିତି ବୁଲିଲେ ଆଉ କ'ଣ କରିବୁ। ଆଉ ସକାଳୁ ଆମେ ଦେଖିଲା ବେଳକୁ ଏତିକି ଏତିକି ଜିନିଷ ଆମର ଲୋକସାନୀ ହୋଇଯାଇଛି। ତ ଯାହା ହେଲେ ଆପଣ ପିଲା ଛୁଆ ଦେହରେ ରହୁଛନ୍ତି, ଏଠି ଆପଣଙ୍କ ଘର ସହିତ ଆଉ କିଛି ପରିବାର ମଧ୍ୟ ଅଛନ୍ତି, ଏଠି କେମିତି ସବୁବେଳେ ତ ହାତୀ ଆପଣଙ୍କ ଘର ପଛପଟେ ଜଙ୍ଗଲ ସବୁବେଳେ ହାତୀର ଦରାତ୍ମ ଦେଖିବାକୁ ମିଳୁଥିବ, କେମିତି ଚଳୁଛନ୍ତି? ଦାବି ରଖିବେ, ଆମେ ତ ଯେଉଁ ବାହାରୁନୁ, ସନ୍ଧ୍ୟା ହେଲେ ଘରୁ ବାହାରୁନୁ, ଆଉ କ'ଣ କରିବୁ, ଆଉ ଛୁଆ ପିଲା ଧରିକି ଭିତରେ ରହୁଛୁ ଆଉ। ଆଉ କ'ଣ ଦାବି ରଖିବେ ବନ ବିଭାଗ ପାଖରେ? ବନ ବିଭାଗ ଆସିକି ସେ ଫିଲ୍ଡ ଭିତରୁ ତଡ଼ନ୍ତୁ କାଜୁ କାଜୁ ଭିତରୁ, ଆଉ ନହେଲେ ଆମେ ଏଠି ରହିପାରିବୁନୁ, ଆଉ କୁଆଡ଼େ ଯାଇପାରିବୁନୁ, ଆଉ ଇଏ ଝାଡ଼ା ଧପଟ ବି ଯାଇପାରିବୁନୁ, ଭୟ ଲାଗୁଛି। ହଁ, ଆଉ ସେ ଏଠି ବନ ବିଭାଗ ଆସିକି ତଡ଼ନ୍ତୁ। ଭାଇ, କ'ଣ କ'ଣ ଲଗେଇଥିଲେ ଆପଣଙ୍କର ଯେଉଁ ନଷ୍ଟ ହେଇଛି, କ'ଣ କ'ଣ ଲଗେଇଥିଲେ? ଯାହା ସବୁ କାଜୁ ଭଣ୍ଡା କଦଳୀ ଗଛ ସବୁ ଭାଙ୍ଗି ଭୁଙ୍ଗି ଖାଇଦେଇଛନ୍ତି। ତାପରେ ବନ ଆମେ ଛୋଟ ଛୋଟ ପିଲା ଛୁଆ ଧରି ରହୁଛୁ, ଆଉ ଘରୁ ବାହାରି ହେଉନି। ତାପରେ ଆଉ ବନ ବିଭାଗ ଆସିକି ଯଦି ସନ୍ଧ୍ୟା ସନ୍ଧ୍ୟା ସମୟରେ ଆସିକି ଟିକେ ଯୋଗାଯୋଗା କରନ୍ତେ, ତାହେଲେ ସବୁବେଳେ ତ ହାତୀ ଆସୁଛନ୍ତି ଏପଟେ ନା, ସବୁବେଳେ ଆସୁଛନ୍ତି, ସେ ଆସୁନାହାନ୍ତି ବିଲକୁଲ। କେତେବେଳେ ଆମେ ଯେତେବେଳେ ହାତୀ ଆସୁଛନ୍ତି ଆମେ ନହେଲେ ଗାଁକୁ ଫୋନ୍ କରିଦେଉଛୁ, ଏ ଗାଁରୁ ଆସିଲା କ'ଣ ଲୋକ ଆମେ ତଡ଼ାତଡ଼ି କରୁଛୁ, ବନ ବିଭାଗକୁ ଫୋନ୍ କଲେ ବି ଆସନ୍ତିନି ଯେତେବେଳେ। ଏବେ ସିନା କାଲି ହାତୀ 13ଟିକି ହାତୀ ଆସିଲେ ବୋଲି କେମିତି କିଏ ଫୋନ୍ କରିଥିବ ପଳେଇ ଆସିଥିବେ, ନହେଲେ ଏଠିକି 10-12 ଥର 15 ଥର ହାତୀ ଆସିଲେଣି। ଆମେ ଗାଁକୁ ଫୋନ୍ କରିଦେଉଛୁ, ଗାଁର ଲୋକ ଆସୁଛନ୍ତି, ଆଉ ତଡ଼ାତଡ଼ି କରିଦେଲେ ସେ ତାଙ୍କର ଆଡ଼େ ଯାଉଛନ୍ତି। ଆମେ ବହୁତ ଭୟ ଭିତରେ ଛୋଟ ଛୋଟ ପିଲା ଧରିକି ରହୁଛୁ ଆଉ। କ'ଣ ଦାବି ରଖିବେ ଫରେଷ୍ଟ? ଫରେଷ୍ଟର ଆମେ କହୁଛୁ, ଫରେଷ୍ଟ ବନ ବିଭାଗ ପାଖକୁ କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଜଣେ କି ଦୁଇ ଜଣ ବନ ବିଭାଗ ସେ ସନ୍ଧ୍ୟା ପୂର୍ବରୁ ଆସିକି ଏଠି ଟିକେ ଡ୍ୟୁଟି କରନ୍ତୁ। ତ ଶୁଣୁଥିଲେ ଆମ ସହିତ ଯାହା ସ୍ଥାନୀୟ ଲୋକ ଆଲୋଚନା କରୁଥିଲେ, ତ ସେଟା ତାଜା ତରିତ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଜାଗାରେ ଆମେ ପହଞ୍ଚିଛୁ ସେହି ଜାଗା କାଲି ରାତିରେ ଯେତେବେଳେ 13ଟିକିଆ ହାତୀ ଏ ଅଞ୍ଚଳକୁ ଆସିଥିଲେ ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ଇଏ ହେଉଛି ସେହି ଘର ଯେଉଁ ଘରରେ ଆପଣ ଭିଜୁଆଲ୍ ଦେଖିପାରୁଥିବେ ହାତୀ ଏହିପଟେ ଯାତାୟତ କରୁଥିଲା। ଏବେ ବି ସୁଦ୍ଧା ଲୋକମାନଙ୍କର ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାହା ପୂରଣ କରିବା ପାଇଁ ଏବଂ ଏ ଅଞ୍ଚଳରୁ ହାତୀ ଯେହେତୁ ଯାଇନି ଏପର୍ଯ୍ୟନ୍ତ, ଗୋଟେ ପ୍ରକାର ସନ୍ଦେହ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକ ବା ଘରର ଯିଏ ମୁରବୀ ଅଛନ୍ତି, ସନ୍ଦେହ ପ୍ରକାଶ କରୁଛନ୍ତି। ତୁରନ୍ତ
ବନ ବିଭାଗ ଏ ଅଞ୍ଚଳକୁ ଆସି ହାତୀକି ଘଡ଼ାଇବା ସହିତ ସନ୍ଧ୍ୟାବେଳେ ଯେହେତୁ ସନ୍ଧ୍ୟା ହେଲେ ହାତୀ ତା'ର ଗତିପଥ ବଦଳାଏ ତେବେ ତୀକ୍ଷ୍ଣ ନଜର ରଖିବା ପାଇଁ ଦାବି ରଖିଛନ୍ତି। କଟକ ଜିଲ୍ଲା ବାଙ୍କୀ କଇମୁଣ୍ଡି ଅଞ୍ଚଳରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।